ଚାଲନ୍ତୁ, ବର୍ତ୍ତମାନ ସୂଚନା ଉପରେ ନଜର ପକାଇବା, ଯାହାକି ଦେଶରେ ଡିଏଲ୍, ଆର୍ସି ଏବଂ ଇନ୍ସୁରାନ୍ସ ନଥିଲେ ମଧ୍ୟ କଟିବନି ଚାଲାଣ। ଏବେ ହ୍ୱାଟ୍ସଆପ୍ରେ ହେବ ସମସ୍ତ କାମ। ଦେଶର ଟ୍ରାଫିକ୍ ନିୟମ ଅତ୍ୟନ୍ତ କଠୋର ହୋଇଛି। ଏପରି ପରିସ୍ଥିତିରେ ଯଦି ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ ପ୍ରମାଣପତ୍ର, ଆର୍ସି ଏବଂ ବୀମା କପି ସାଙ୍ଗରେ ନ ରୁହେ, ତେବେ ସେଠାରେ ଆପଣଙ୍କର ଚାଲାଣ କଟିବ। ସେପରି ପରିସ୍ଥିତିରେ ଟ୍ରାଫିକ୍ ପୋଲିସ ଆପଣଙ୍କର କୌଣସି କଥା ଶୁଣିବେ ନାହିଁ। ଏଭଳି ପରିସ୍ଥିତିରେ କାର୍ ଏବଂ ବାଇକ୍ ଡ୍ରାଇଭରକୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କର କୌଣସି ଡିଏଲ୍, ଆର୍ସି ଏବଂ ବୀମା ଡକ୍ୟୁମେଣ୍ଟ ନାହିଁ, ଟ୍ରାଫିକ୍ ପୋଲିସ ଆପଣଙ୍କ ଚାଲାଣ କାଟିପାରିବେ ନାହିଁ। ଏଥିପାଇଁ ଆପଣଙ୍କ ଫୋନରେ ହ୍ୱାଟ୍ସଆପ୍ ରହିବା ଆବଶ୍ୟକ। ବର୍ତ୍ତମାନ ହ୍ୱାଟ୍ସଆପ୍ରୁ ଡିଜିଲକର୍ ସେବା ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ଏପରି ପରିସ୍ଥିତିରେ କାର୍ ଏବଂ ବାଇକ୍ ଡ୍ରାଇଭରମାନେ ହ୍ୱାଟ୍ସଆପ୍ ଜରିଆରେ ମାଇ ଗଭ୍ ହେଲ୍ପ ଡେସ୍କ ଚାଟବୋଟ୍ରେ ଡିଜିଲକର୍ ସେବା ଉପଭୋଗ କରିପାରିବେ। ତଥାପି ଏକ ସର୍ତ୍ତ ଅଛି ଯେ ଡିଜିଲକର୍ରେ ସେବାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ବ୍ୟବହାର କରାଯାଇପାରିବ, ଯଦି ଆପଣ ଡିଜିଲକର୍ ଆପ୍ରେ ସମସ୍ତ ଡକ୍ୟୁମେଣ୍ଟ ଅପଲୋଡ଼୍ କରିସାରିଛନ୍ତି। ଯଦି ଆପଣ ତାହା କରୁନାହାନ୍ତି, ପ୍ରଥମେ ଆପଣଙ୍କୁ ଡିଜିଲକର୍ ଆପ୍ରେ ଡିଏଲ୍, ଆର୍ସି ଏବଂ ବୀମା କପି ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହା କରିବା ପରେ ଆପଣ ଏହି ଡକ୍ୟୁମେଣ୍ଟ ଗୁଡ଼ିକୁ ଯେକୌଣସି ସମୟରେ ଟ୍ରାଫିକ୍ ପୋଲିସକୁ ଦେଖାଇ ପାରିବେ। ସମସ୍ତ ଡିଜିଲକର୍ ଡକ୍ୟୁମେଣ୍ଟ ସବୁ ସ୍ଥାନରେ ବୈଧ ଅଟେ। ହ୍ୱାଟ୍ସଆପ୍ରୁ ଡକ୍ୟୁମେଣ୍ଟ କିପରି ଡାଉନଲୋଡ଼୍ କରିବେ? ଏଥିପାଇଁ ତୁମ ଫୋନରେ ମାଇ ଗଭ୍ ହେଲ୍ପ ଡେସ୍କ ଚାଟବୋଟ୍ ନମ୍ବର 9013151515କୁ ସେଭ୍ କରିବା ଉଚିତ। ତାପରେ ଆପଣଙ୍କୁ ହ୍ୱାଟ୍ସଆପ୍ ଖୋଲି ନୂଆ ଚାଟ୍ ଅପସନ୍କୁ ଯିବାକୁ ପଡ଼ିବ। ଏହି ଉପଭୋକ୍ତାମାନଙ୍କୁ ମାଇ ଗଭ୍ ହେଲ୍ପ ଡେସ୍କ ଚାଟ୍ରେ ହାଇ ଲେଖିବାକୁ ପଡ଼ିବ। ତାପରେ ଚାଟ୍ରେ ଆପଣଙ୍କୁ ଡିଜିଲକର୍ ସେବା ଚୟନ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଡିଜିଲକର୍ ଖାତାରେ ବିବରଣୀ ଦେବାକୁ ପଡ଼ିବ। ଏହାପରେ ଡିଜିଲକର୍ ଆକାଉଣ୍ଟକୁ ଆଧାରରେ 12 ଅଙ୍କ ସଂଖ୍ୟା ସହିତ ଲିଙ୍କ କରି ପ୍ରମାଣୀକରଣ କରିବାକୁ ପଡ଼ିବ। ପଞ୍ଜୀକୃତ ମୋବାଇଲ ନମ୍ବରରୁ ଓଟିପି ଯାଞ୍ଚ କରିବାକୁ ପଡ଼ିବ। ଚାଟୱାର୍ଡ଼ ତାଲିକାରେ ଡିଜିଲକର୍ ଆକାଉଣ୍ଟ ସହିତ ଡକ୍ୟୁମେଣ୍ଟ ଗୁଡ଼ିକୁ ଲିଙ୍କ ହେବ। ତାପରେ ଡାଉନଲୋଡ଼୍ ଟାଇପ୍ ପଠାଇ ବିକଳ୍ପ ଦେଖାଯିବ, ଯେଉଁଠାରୁ ଡକ୍ୟୁମେଣ୍ଟ ଡାଉନଲୋଡ଼୍ ହୋଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ବୁଝିପାରିଥିବେ। ସେଥିପାଇଁ ଆମେ ବିଦାୟ। ବି your Odia.